ଆଜି ଆମେ ଶିଖିବା ସ୍ଥାନାଙ୍କ ପଦ୍ଧତିର ପରିଚୟ ଏବଂ ରୈକ୍ଷିକ ଲେଖଚିତ୍ର ସହ ଜଡ଼ିତ କିଛି ମଜାଳିଆ ଉଦାହରଣ ଦର୍ଶାଯାଇଥିବା ଆକୃତିମାନଙ୍କର ଶୀର୍ଷଗୁଡ଼ିକର ସ୍ଥାନାଙ୍କ ବା କୋର୍ଡିନେଟ୍ସ୍ ନିରୂପଣ କରଶାଯାଇଥିବା ଲେଖଚିତ୍ରରେ ଦୁଇଟି ଆକୃତି ଦର୍ଶାଯାଇଛି ଚତୁର୍ଭୁଜ ଏଲ୍ଏମ୍ଏନ୍ ଓ ଏବଂ ତ୍ରିଭୁଜ ପିକ୍ୟୁ ଆର୍ ଚାଲ ଚତୁର୍ଭୁଜ ଏଲ୍ଏମ୍ଏନ୍ ଓର ଶୀର୍ଷ ଗୁଡ଼ିକର ସ୍ଥାନାଙ୍କ ବାହାର କର ଆମେ ଦେଖୁଛେ ଯେ ଶୀର୍ଷ ଏଲ୍ର ଏକ୍ସ ସ୍ଥାନାଙ୍କ ଦୁଇ ତଥା ୱାଇ ସ୍ଥାନାଙ୍କ ଚାରି ଅଟେ ତେଣୁ ଶୀର୍ଷ ଏଲ୍ର ସ୍ଥାନଙ୍କ ଦୁଇ ଚାରି ଅଟେ ସେହିପରି ଆମେ ଦେଖୁଛେ ଯେ ଶୀର୍ଷ ଏମ୍ର ଏକ୍ସ ସ୍ଥାନାଙ୍କ ଓ ତଥା ୱାଇ ସ୍ଥାନାଙ୍କ ଦୁଇ ଅଟେ ତେଣୁ ଶୀର୍ଷ ଏମ୍ର ସ୍ଥାନାଙ୍କ ଶୂନ ଦୁଇ ଅଟେ ଶୀର୍ଷ ଏନ୍ର ଏକ୍ସ ସ୍ଥାନାଙ୍କ ଦୁଇ ତଥା ୱାଇ ସ୍ଥାନକ ଶୂନ ଅଟେ ତେଣୁ ଶୀର୍ଷ ଏନ୍ର ସ୍ଥାନଙ୍କ ଦୁଇ ଶୂନ ଅଟେ ସେହିପରି ଶୀର୍ଷ ଓର ସ୍ଥାନାଙ୍କ ଅଟେ ଚାରି ଦୁଇ ଆମେ କହିପାରିବା କି ଚତୁର୍ଭୁଜ ଏଲ୍ଏମ୍ଏନ୍ ଓର ଶୀର୍ଷ ଗୁଡ଼ିକର ସ୍ଥାନାଙ୍କ ଦୁଇ ଚାରି ଶୂନ ଦୁଇ ଦୁଇ ଶୂନ ଏବଂ ଚାରି ଦୁଇ ଅଟେ ତେବେ ତୁମେ ସ୍ଵୟଂ ତ୍ରିଭୁଜର ପିକ୍ୟୁଆର ଶୀର୍ଷଗୁଡ଼ିକର ସ୍ଥାନାଙ୍କ ବାହାର କର ଆଗାମୀ ଉଦାହରଣ ନିମ୍ରତ ପ୍ରତିଦିନ ନିଜ ସାଇକେଲ୍ରେ ସ୍କୁଲ୍ ଯାଏ କୌଣସି ଦିନ ତାକୁ ସ୍କୁଲ୍ରେ ପହଞ୍ଚିବାକୁ ପଚିଶ ମିନିଟ୍ ଲାଗିଲା ଯାହାର ବିବରଣୀ ଦର୍ଶାଯାଇଥିବା ସାରିଣୀରେ ଦିଆଯାଇଛି ଉପଯୁକ୍ତ ପରିମାପ ନେଇ ଦିଆଯାଇଥିବା ସୂଚନାକୁ ରୈକ୍ଷିକ ଲେଖଚିତ୍ର ଲାଇନ୍ ଗ୍ରାଫ୍ ରୂପରେ ନିରୂପିତ କର କ'ଣ ଏହି ଲେଖଚିତ୍ର ରୈଖିକ ଲେଖଚିତ୍ର ଲିନିୟର୍ ଗ୍ରାଫ୍ ଅଟେ କି ଏକ ରଖକ୍ଷିକ ଲେଖଚିତ୍ର ଏପରି ପରିସଂଖ୍ୟନ ପ୍ରସ୍ତୁତ କରେ ଯାହା ସମୟ ସହିତ ଲଗାତାର ବଦଳିଥାଏ ରୈକ୍ଷିକ ଲେଖଚିତ୍ର ଲେଖଚିତ୍ରର ପରିସଂଖ୍ୟନ ବିନ୍ଦୁଗୁଡ଼ିକ ଦ୍ୱାରା ପ୍ରଦର୍ଶିତ କରାଯାଇଥାଏ ସମସ୍ତ ବିନ୍ଦୁ ରେଖାଖଣ୍ଡ ଦ୍ୱାରା ଯୋଡ଼ାଯାଇଥାନ୍ତି ଯଦି ସମସ୍ତ ରେଖାଖଣ୍ଡ ଗୋଟିଏ ରେଖାର ଅଂଶ ହୋଇଥାନ୍ତି ତେବେ ଆମେ କହିପାରିବା ଯେ ତାହା ଏକ ରୈକ୍ଷିକ ଲେଖଚିତ୍ର ଅଟେ ଚାଲ ଦର୍ଶାଯାଇଥିବା ସୂଚନା ଆଧାରରେ ରୈକ୍ଷିକ ଲେଖଚିତ୍ର ଟାଣିବା କାଗଜ ଉପରେ ଦୁଇଟି ପରସ୍ପର ଲମ୍ବ ରେଖା ଟାଣ ଭୂ ସମାନ୍ତର ରେଖା ଏକ୍ସ ଅକ୍ଷ ଏବଂ ଭୂ ଲମ୍ବ ରେଖା ୱାଇ ଅକ୍ଷ ଅଟେ ଆମେ ଏକ୍ସ ଅକ୍ଷ ଉପରେ ଏକ ଏକକ ସମାନ ପାଞ୍ଚ ମିନିଟର ପରିମାପ ନେଇ ମିନିଟ୍ରେ ସମୟ ଦର୍ଶାଇବା ଏହିପରି ଆମେ ଏକ ଏକକ ସମାନ ଶୂନ ଦଶମିକ ପାଞ୍ଚ କିଲୋମିଟର ପରିମାପ ନେଇ ୱାଇ ଅକ୍ଷରେ ଦୂରତା ଦର୍ଶାଇବା ଏବେ ଆମେ ବିଭିନ୍ନ ସ୍ଥିତି ପାଇଁ ବିନ୍ଦୁ ଆଲିଖିତ କରିବା ପାଞ୍ଚ ମିନିଟ୍ରେ ଶୂନ ଦଶମିକ ପାଞ୍ଚ କିଲୋମିଟର ଦୂରତା ଅତିକ୍ରମ କରାଯାଇଛି ଆମେ ସ୍ଥାନାଙ୍କ ପାଞ୍ଚ ଶୂନ ଦଶମିକ ପାଞ୍ଚ ଉପରେ ବିନ୍ଦୁ ପି ଆଙ୍କିବା ଯାହା ଏହି ସ୍ଥିତିକୁ ଲେଖଚିତ୍ରରେ ନିରୂପିତ କରିବ ଲେଖଚିତ୍ରରେ ଏହାକୁ ଦର୍ଶାଇବା ପାଇଁ ଆମକୁ ମୂଳ ବିନ୍ଦୁରୁ ଏକ ଏକକ ଦକ୍ଷିଣ ପାର୍ଶ୍ଵକୁ ଚାଲିବାକୁ ହେବ ପୁଣି ଏକ ଏକକ ଉପରକୁ ଚାଲିବା ଏହା ଦ୍ୱାରା ଆମେ ବିନ୍ଦୁ ପିଠାରେ ପହଞ୍ଚିବା ଏହିପରି ଏଠାରେ ଅନ୍ୟ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଏଇଭଳି ନିଆଯାଇପାରେ ଭିଡ଼ିଓକୁ ବିରତ କରି ଭାବ ଏଗୁଡ଼ିକ ସ୍ଥାନ କେଉଁଠି ହେବ ଚାଲ ମୁଁ କହୁଛି ଏଗୁଡ଼ିକୁ ଆମେ ଏହିପରି ନିରୂପିତ କରିପାରିବା ଏବେ ଆମେ ସମସ୍ତ ବିନ୍ଦୁଗୁଡ଼ିକୁ କ୍ରମାନୁସାରେ ରେଖାଖଣ୍ଡ ଗୁଡ଼ିକରେ ଯୋଡ଼ିବା ଆମେ ସମୟ ଅନୁସାରେ ଅତିକ୍ରମ ହୋଇଥିବା ଦୂରତାକୁ ରୈକ୍ଷିକ ଲେଖଚିତ୍ର ରୂପରେ ପ୍ରଦର୍ଶିତ କରିଛେ ନିର୍ମିତ ରୈକ୍ଷିକ ଲେଖଚିତ୍ରର ସମସ୍ତ ରେଖାଖଣ୍ଡ ଗୋଟିଏ ରେଖାର ଭାଗ ଅଟେ ଏଇଥିପାଇଁ ଆମେ କହିପାରିବା କି ପ୍ରାପ୍ତ ଲେଖଚିତ୍ର ଏକ ରୈକ୍ଷିକ ଲେଖଚିତ୍ର ଅଟେ ଆଜି ଆମେ ଦେଖିଲେ ସ୍ଥାନାଙ୍କ ପଦ୍ଧତିର ପରିଚୟ ଏବଂ ରୈକ୍ଷିକ ଲେଖଚିତ୍ର ସହ ଜଡ଼ିତ କିଛି ମଜାଳିଆ ଉଦାହରଣ ଆଗାମୀ ଭିଡ଼ିଓରେ ଏହା ସହ ଜଡ଼ିତ ଆଉ କିଛି ଉଦାହରଣ ଦେଖିବା